ଆପଣଙ୍କ ହସ୍ତରେଖାରେ ଲୁଚିଛି ଆପଣଙ୍କ ଭାଗ୍ୟ ଓ ଭବିଷ୍ୟତ। ଦୈନନ୍ଦିନ ଜୀବନରେ ହେଉ ଅଥବା ପାରିବାରିକ ସମସ୍ୟା, ପାଠପଢ଼ା, ଚାକିରି, ବ୍ୟବସାୟ ଓ ବିବାହ, ମୁଁ ପଢ଼ିବି ଆପଣଙ୍କ ଭାଗ୍ୟରେଖା। ସବୁ ସମସ୍ୟାର ସରଳ ସମାଧାନ ପାଇଁ ଦେବୀ ପରାମର୍ଶ। ପୁଅ ଡାହାଣ ହାତ, ଝିଅ ବାମ ହାତ। ଜନ୍ମ ମସିହା, ମାସ, ତାରିଖ ସହ ଆପଣଙ୍କ ପ୍ରଶ୍ନ ଲେଖି ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 8093954249। ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ, ପ୍ରତି ରବିବାର ସକାଳ 7:30 ରେ ହସ୍ତରେଖାବିତ୍ ଚନ୍ଦ୍ରକାନ୍ତ ମିଶ୍ରଙ୍କ ସହ।